ଟିଏ ଥିଲା ତାର କେହି ନଥିଲେ। ଆଜି ଭଳି ସେତେବେଳେ ସରକାରୀ ସାହାଯ୍ୟ ସୁବିଧା ମିଳୁନଥିଲା। ତାର ଗୋଟିଏ ବଡ଼ ବରକୋଳି ଗଛ ଥିଲା। ସେ ଗଛରୁ କୋଳି ପାଚି ଖସୁଥିଲା। ସେ ତାକୁ ବିକି ଚଳେ। ଥରେ ମାଙ୍କଡ଼ଟିଏ ଆସି କୋଳି ଖାଇଲା। ବୁଢ଼ୀ ରଖିଥିବା କୁଣ୍ଡରେ ପାଣି ପିଇ ପିଣ୍ଡାରେ ବସି ଅଳିଆ କରି ଗଲା। ବୁଢ଼ୀଟି ବହୁତ ହଇରାଣ ହେଉଥାଏ ସବୁଦିନ। ଯେତେ ନେହୁରା ହୁଏ ମାଙ୍କଡ଼ଟି କିଛି ଶୁଣେନି। ବୁଢ଼ୀ ମୁଣ୍ଡ ଗରମ ହେଲା। ସେ କ'ଣ କଲା ନା କୁଣ୍ଡ ପାଣିରେ କିଛି ଲଙ୍କାଗୁଣ୍ଡ ମିଶାଇ ଦେଲା ଓ ପିଣ୍ଡାରେ କିଛି ଲଙ୍କାଗୁଣ୍ଡ ବୁଣିଦେଲା। ମାଙ୍କଡ଼ ପାଣି ପିଇ ପିଣ୍ଡାରେ ଗଡ଼ିଲା ତାର ସବୁ ପାଟି ଦେହ ସାରା ପୋଡ଼ାଜଳା ହେଲା। ସେ ଦୌଡ଼ିଲା। ବୁଢ଼ୀଟି ଡାକ ମାରି କହିଲା, ହନୁ ମାଙ୍କଡ଼ରେ ମୋ କୋଳି ପାଚିଲା। ହନୁ କହିଲା, ତୋ କୋଳି ଫୋଳି ପୋଡ଼ି ଯାଉ ମୋ ତିରିକି ନାଚିଲା। ଏ କାହାଣୀ ମୋର ନୁହେଁ, ବହୁଦିନ ତଳୁ ଶୁଣିଥିବା ମୋ ଜେଜେମାର କାହାଣୀ। ଆଜି କୋଳି ଆଚାର କରୁ କରୁ ମୋର ମନେ ପଡ଼ିଗଲା। ମୁଁ ଆପଣମାନଙ୍କୁ ଶୁଣେଇଦେଲି। ଆପଣମାନେ ଶୁଣି ନଥିବେ ଏମିତି ଛୋଟବେଳର କାହାଣୀ। ମୋର ଏବେ ବି ମନେ ଅଛି।